ଭାଇ ମୋଟି ଯୋଗାକୁ ନା କେବେ ଭଲ ନାଇଁ ପାଅ ହେଲା କି ପାଇଁ ନା ଏକ୍ଚୁଆଲି ନା ସେମାନେ ଖାଇ ପିଇ ମଞ୍ଚୁରିଆନ ଚିକେନ ଚାଉମିନ ଅଣ୍ଡା ରୋଲ ଖାଇକି ସେମାନେ ପୁରା ମୋଟି ହେଇଯାଇଥାନ୍ତି। ଆଉ ଭଲ ପାଇବାଟା କୋଉଠି ରଖିବେ କୁହ ନା ସେମାନେ ଭଲ ପାଇବାଟା ଜିନିଷଟା ବି ନାହିଁ ସେଟା ଦେଖା ବି ନାହିଁ ଯାଏ ସେଟା ହୃଦୟରେ ରଖି ପାରବେ ବି ନାହିଁ। ତାଙ୍କର ତ ହୃଦୟଟା ବି ଏତିକି ମୋଟି ହେଇଯାଇଥିବ ସେମାନେ ମୋଟି ତ ଯାହା ସବୁ ମୋଟି ହେଇଯାଇଥିବେ ସେମାନେ ଆଉ ରଖିବା ପାଇଁ ଜାଗା କୋଉଠି ତାଙ୍କ ପାଖରେ କୁହ ନା। अरे पतड़ी झील को बोल पा यार पतला झील को बहुत बोल हो कि नहीं से मु भी मोटी झील को कथा होती सी भी मत छाड़देला ना पतला झील को